ସାଙ୍ଗମାନେ ଚାଲନ୍ତୁ ଆଜି ଯିବା ଆମ ବାରି ଅଗଣାକୁ। ଦେଖନ୍ତୁ ଷ୍ଟାର୍ଟ ହେଇଯାଇଛି ଆମ ବାରି ଅଗଣା। ଇଏ ହେଉଛି ଆମ ଘରର ପଛର ପାର୍ଶ୍ୱରେ ବାରି ଅଗଣା। ଦେଖନ୍ତୁ ଫାଷ୍ଟ ଏଣ୍ଟ୍ରି ଟାଇମ୍ରେ ଘି କୁଆଁରୀ ଗଛ, ତାପରେ ପିଜୁଳି ଗଛ, ତାପରେ ଟଗର ଗଛ ରହିଅଛି। ଆଉ ଏଠାରେ ପୋଦିନା ପତ୍ର ବି ଅଛି। ପୋଦିନା ଗଛ ଆରି ଭିତରେ ଅଛି, ଆପଣମାନେ ପାଇବେନି। ଗେଣ୍ଡୁ ଗଛ ବି ଅଛି। ଇଏ ହେଉଛି ପୁଷମାସିଆ ଖଡ଼ା। ଇଏ ବହୁତ ଖାଇବା ପାଇଁ ମଧୁର ହୋଇଥାଏ। ଇଏ ଖାଇବା ପାଇଁ ବହୁତ ମଧୁର ଆଉ ମିଠା ସମ୍ପୂର୍ଣ୍ଣ ଭାବେ ଭରପୁର ହୋଇ ରହିଥାଏ। ଆଉ ଇଏ ହେଉଛି ଆମର ଦେଶୀ ଲଙ୍କା ଲାଗିଛି। ଗୋଟାଏ ଦଳିଲେ ମହକି ଉଠିବ। ସିନା ଗୋଟାଏ ଦୁଇଟା ଫଳ ହୋଇଛି, କିନ୍ତୁ ଦଳିଲେ ମହକି ଉଠିବ। ଆଉ ଆମର ବାରି ଅଗଣାରେ ରଖାଯାଇଛି ମହୁ ବାକ୍ସଟିଏ। ଇଏ ପରିବା ଫସଲରେ ଯିବା ଆସିବା କରିବେ, ଫସଲ ହେବାର ସାହାଯ୍ୟ ଇଏ ହାତ ବଢ଼ାଇବେ ନିଶ୍ଚୟ। ଦେଖନ୍ତୁ ଇଏ ହେଉଛି ଆମର ଦେଶୀ ଲଙ୍କା। ବାରି ଅଗଣାର ଦେଖନ୍ତୁ ଦେଶୀ ଲଙ୍କା। ଏ ଲଙ୍କା ଗୋଟିଏ ଖାଇଲେ ପୁରା ରାଗରେ ଜର୍ଜରିତ ହେଇଯିବେ। ଯଦି ଦଳୁଥିବ ଜଣେ କିଏ ଗୋଟାଏ କିଲୋମିଟର ଦୂର ଯାକେ ମହକୁଥିବ। ଏଇ ଦେଖନ୍ତୁ ପୁଷମାସିଆ ଖଡ଼ା। ଆର ଭିତରେ ଅଦା ମଧ୍ୟ ଲାଗିଛି। ଦେଖନ୍ତୁ ଗୋଟା ଗୋଟା ଥୋର ବାହାରିଲା ଭଳିଆ ହେଇଛି, ତୀର ମାଇଲା ଭଳିଆ। ସିଏ ହେଉଛି ଅଦା ଗଛ, ଗଜା ବାହାରୁଛି ବର୍ତ୍ତମାନ। ଆଉ ଏଠାରେ କାକୁଡ଼ି ଗଛ ଲାଗିଅଛି। ଗେଣ୍ଡୁ କାକୁଡ଼ି ମଧ୍ୟ ଲଗାଯାଇଛି ଆମରି ବାରି ଅଗଣା। ଇଏ ହେଉଛି ଆମ୍ବ କଷିଆ ଅଦା ଗଛ। ଦେଖନ୍ତୁ ଭର୍ତ୍ତି ହେଇଛି ଆମ୍ବ କଷିଆ। ଇଏ ହେଉଛି ଦେଶୀ ସଜନା ଗଛ। ଦେଖନ୍ତୁ ଇଏ ସମ୍ପୂର୍ଣ୍ଣ ଦେଶୀ କାକୁଡ଼ି ଲାଗିଛି। କାକୁଡ଼ି ନହକେଇଛି। ଦେଖନ୍ତୁ ଇଏ ହେଉଛି ଗେଣ୍ଡୁ ଗଛ ମଧ୍ୟ ଲାଗିଛି ବାରି ଅଗଣାରେ। ଦେଖନ୍ତୁ ଗେଣ୍ଡୁ ମଧ୍ୟ ଚାରା ଯେ ନେବାକୁ ଚାହିଁବେ ଆସନ୍ତୁ, ଥରେ ମୋ ସାଙ୍ଗରେ କଥାବାର୍ତ୍ତା କରନ୍ତୁ, ନିଅନ୍ତୁ, ମନା ନାହିଁ। ନିଅନ୍ତୁ ଆଜ୍ଞା, ନିଅନ୍ତୁ, ନିଶ୍ଚୟ ଆପଣଙ୍କୁ ମୁଁ କହୁଛି। ଆଉ ଏଠି କିଛି ଦେଶୀ ପୋଇ ରହିଅଛି। ଆମରି ବାରି ଅଗଣାରେ ଯେଉଁ କୌଣସି ଫସଲ ଖୋଜିବେ ଆପଣ ପାଇବେ। ଦେଖନ୍ତୁ ପୋଇ ଆଉ କଳମ ଶାଗ ମଧ୍ୟ ଲଗାଯାଇଥିଲା। ଟିକେ ଦୁର୍ବଳିଆ ହୋଇଗଲାଣି କଳମ ଶାଗ। ଏଇଠି ପଞ୍ଚମୁଖୀ ମନ୍ଦାର ହୋଇଛି। ତା ପାଖକୁ ଇଏ ଆମ୍ବ, ବହୁତ ଛୋଟ ଗଛରେ ଆମ୍ବଟିଏ ହୋଇଥିଲା। ବହୁତ ମଧୁରପୂର୍ଣ୍ଣ ଆମ୍ବ ଇଏ। ଆଉ ଏଠାରେ ବାରମାସୀ ଗେଣ୍ଡୁ ଗଛ ମଧ୍ୟ ଅଛି। ଦେଖନ୍ତୁ ଆଜି ମୁଁ ଫୁଲ ତୋଳି ନେଇଯାଇଛି। ଆଉ ଏଠାରେ ଦେଖନ୍ତୁ କଢ଼ ଭର୍ତ୍ତି ପୂର୍ଣ୍ଣ ହେଇଗଲାଣି। ଇଏ ବି କାକୁଡ଼ି ଲାଗିଛି, ଜହ୍ନି ବି ଲାଗିଛି। ଦେଖନ୍ତୁ ଏଇ ଅଦା ଗଛ ଦେଖନ୍ତୁ, ଇଏ ହେଉଛି ଅଦା ଗଛ। ଇଏ ହେଉଛି ଅଦା ଗଛ ଦେଖନ୍ତୁ, ଦେଶୀ ଅଦା ବି ମଧ୍ୟ ଲାଗିଛି। ହେଇ ଜହ୍ନି ଦେଖନ୍ତୁ ଆସିଗଲାଣି, ଟିକେ ଟିକେ କଢ଼ ମଧ୍ୟ ହୋଇଲାଣି। ଆଉ ଜହ୍ନି ବି ମଧ୍ୟ କଷି ବି ହୋଇଲାଣି। ଦେଖନ୍ତୁ ହେଇ ଆଜ୍ଞା ଜହ୍ନି କଷି ହେଇଗଲାଣି। ଦେଖନ୍ତୁ ଜହ୍ନି କଷି କ'ଣ ଆପଣ ଦେଖିପାରୁଛନ୍ତି କି? ଜହ୍ନି ଏଠାରେ ହେଇଛି, ଆପଣ ଦେଖିପାରୁଛନ୍ତି କି? ଦେଖନ୍ତୁ ଜହ୍ନି ଓଳିଛି ଭଲ ଭାବରେ। ଦେଖନ୍ତୁ ଆପଣ ପାଇବେ, ଜହ୍ନି ଗଛରେ ଅଛି। ଇଏ କଷି ସମ୍ପୂର୍ଣ୍ଣ ଭର୍ତ୍ତି ହେଇଗଲାଣି। ହେଇ ଆଜ୍ଞା ଦେଖନ୍ତୁ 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 ବାରମାସୀ ଗେଣ୍ଡୁ ଦେଖନ୍ତୁ ଫୁଟିଗଲାଣି। ଇଏ ପୁରା ଟୋଟାଲି ସମ୍ପୂର୍ଣ୍ଣ ବାରମାସ ଗେଣ୍ଡୁ ଇଏ ଲାଗିଛି, ପୁରା ଏମିତି ଲାଗିଛି। ଜହ୍ନି ଗଛ ହେଇ ଆଜ୍ଞା ତା ଭିତରେ ବାରମାସୀ ଗେଣ୍ଡୁ, ତା ପଛକୁ ରହିଛି ଧାନ ଚାଷ। ହେଇ ଦେଖନ୍ତୁ ଜହ୍ନି ଗଛ, ଆଉ ହେଇ ଜହ୍ନି ଫଳିଛି। ଆଉ ଇଏ ସମ୍ପୂର୍ଣ୍ଣ ଭାବେ ବାରମାସୀ ଗେଣ୍ଡୁ। ଫୁଲ ଆସିଗଲାଣି, କଢ଼ା ବି ଭର୍ତ୍ତି ହେଇଗଲାଣି। ଇଏ ହେଉଛି ହାଇବ୍ରିଡ଼ ସଜନା ଗଛ ରହିଅଛି ଏଠାରେ। ଦେଖନ୍ତୁ ଇଏ ହେଉଛି ଆମର ବିଲ ଧାନ ରୁଆ ହେଇଛି ଏଇଟା। ତା ପଛକୁ ଆଉ ଆମ ପାଖ ଭାଇମାନଙ୍କର ବିଲ। ଏଠି ବି ଜହ୍ନି ଆହୁରି ଲାଗିଛି। ସମ୍ପୂର୍ଣ୍ଣ ଜହ୍ନି, କଲରା, କାକୁଡ଼ି, ଭେଣ୍ଡି ଇତ୍ୟାଦି। ଆଉ ଏଗୁଡ଼ା ସବୁ ଲାଗିବ। ଦେଖନ୍ତୁ ଆହୁରି କଲରା ବି ଲାଗିଛି। ଦେଖନ୍ତୁ ଇଏ କଲରା ହେଇ ଦେଖନ୍ତୁ। ଜୟ ମା ସାର ସୁନ୍ଦରୀ। ନିଶ୍ଚୟ ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ ଆପଣ ନିହାତି କମେଣ୍ଟ ମାଧ୍ୟମରେ ମତାମତ ଦେବେ। ମୋର ଏଇ ଛୋଟିଆ ଅନୁରୋଧ ରଖିବେ ନିହାତି।